हेलो एवरीवन वेलकम बैक टू माय चैनल। आज मु शेयर करने जाऊँगी मो स्टाइल रो छतु बेसर। पाଳ ଛତୁ ମିଳିଲାନି ବଟମ ଛତୁ ମିଳିଲା ତ ବଟମ ଛତୁରେ ହିଁ ଆଜି ବେସର ବନଉଛି। ତ ଫାଷ୍ଟ କରେଇ ଗରମ କରିକି ତା ଦେହରେ ତେଲ ଫୁଟଣ ଦେଇଦେଲି, ପିଆଜ ଭାଜିବାକୁ ଦେଇଦେଲି। ଛୁଆଟେ ଅଛି ମୋର ତ ଛୁଆ ପାଇଁ କି ଛତୁ ଭଜା କରିବି ବୋଲିକିନା ଆଗ ପିଆଜ ପକେଇଦେଲି। ଆପଣ ସୋରିଷରେ ବି ପିଆଜ ବାଟି ପାରିବେ। ମୁଁ ଫାଷ୍ଟ ପିଆଜକୁ ଭାଜି ଦେଲି ଭଲସେ, ତାପରେ ତା ଦେହରେ ଛତୁ ପକେଇଦେବି। ପିଆଜ ଟା ଟିକେ ଭଲସେ ଭାଜି ହେଇଗଲେ ଭଲ। ତ ପିଆଜକୁ ଟିକେ ଭଲସେ ଭାଜିଦେଲି। ତାପରେ ବେଶୀ ବଟମ ଛତୁ ଯାକ ସବୁ ତା ଦେହରେ ମୁଁ ଆଳୁ ବି ପକେଇଛି। ଆପଣ ଚାହିଁଲେ ଆଳୁ ବି ପକେଇ ପାରିବେ, ସ୍କିପ୍ ବି କରିପାରିବେ। କିନ୍ତୁ ଛତୁ ବେସରରେ ଆଳୁ ଟା ଭଲ ଲାଗେ, ଯେହେତୁ ଆମେ ଘରେ ବନଉଛେ ତ ଆଳୁ ପକେଇଲେ ଭଲ ଲାଗିବ। ଆଳୁ ଛତୁ ଏକା ସାଙ୍ଗରେ ପକେଇଦେଲି, ବଟମ ଛତୁରେ ପାଣି ବାହାରିବ। ତ ଟିକେ ଆଳୁ ବି ସିଝିଯିବ ତା ଭିତରେ। ଆଉ ଅଲଗା ଅଲଗା କରିବି। ତାକୁ ଗୋଳେଇ ଦେଇକି ଢାକଣା ଟିକେ ଦେଇଦେବି। ଟିକେ ଭଲସେ ଭାଜି ହେଇଗଲା ପରେ ଅଳ୍ପ କିଛି କାଢିଦେବି। ତାପରେ ବେସର ପକେଇବି। ଏବେ ଦେଖନ୍ତୁ ଲୁଣ ପକେଇଦେଲି, ତାପରେ ହଳଦୀ ପକେଇଦେବି। ତାକୁ ଗୋଳେଇକି ଘୋଡେଇଦବା ଆମେ କିଛି ସମୟ ପାଇଁ। ମଝିରେ ମଝିରେ ଟିକେ ଗୋଳେଇଦବା, ପାଣି ବାହାରୁଥିବ। ପୁରା ସିମ ରେ ଦେବେନି, ମିଡିୟମ ଟୁ ହାଇ ଆଞ୍ଚରେ ଦେଲେ ଭଲ। ପାଣି ବାହାରିବ ବହୁତ ସାରା ଛତୁରୁ। ତାକୁ ଟିକେ ଭଲସେ ଗୋଳେଇ ଦେଇକି ଢାଙ୍କଣା ଦେଇଦବା। ପାଞ୍ଚ ଦଶ ମିନିଟ ପରେ କାଢି ଦେଇଥିଲି, ଛତୁ ସବୁ ଭଲସେ ଭାଜି ହେଇଯାଇଛି। ପାଣି ବି ମରିଯାଇଛି, ଦେଖନ୍ତୁ କେତେ ସାରା ପକେଇଥିଲି କେତେ ହେଇଗଲା। ଭଲ ଲାଗେ ଛତୁ ବେସର ଟା, ମୋର ତ ଫେବରେଟ। ମୁଁ ଏଇ ଯୋଉ ସୋରିଷ ମସଲା ଟା ତା ଦେହରେ କଞ୍ଚା ଲଙ୍କା, ଜିରା, ରସୁଣ ଦେଇଛି। ଦିଟା କଞ୍ଚା ଲଙ୍କା ମୁଁ ବାଟିଥିଲି। ଆପଣ ଆପଣଙ୍କ ହିସାବରେ କଞ୍ଚା ଲଙ୍କା ଏମିତି ଶୁଖିଲା ଲଙ୍କା ଦେଇପାରିବେ, କିନ୍ତୁ କଞ୍ଚା ଲଙ୍କା ଦେଲେ ଭଲ ଟେଷ୍ଟ ଆସେ। ସେଇଟା ଟିକେ ସିଝି ଗଲା ପରେ ତା ଦେହରେ କଲର ପାଇଁ ଟିକେ କାଶ୍ମୀର ଚିଲି ପାଉଡର ଦେଇଦେଲି। ତାକୁ ଟିକେ ଗୋଳେଇଦେବି। ଟିକେ ହେଇଗଲା ପରେ କଞ୍ଚା ଟମାଟୋ କାଟିକି ରଖିଥିଲି, ତା ଦେହରେ ଆମ୍ବୁଲ ବି ଦିଆଯାଏ। ଆମ୍ବୁଲ ଯେହେତୁ ମୋ ପାଖରେ ନଥିଲା, ମୁଁ ଗୋଟେ ବଡ ଟମାଟୋ ଦେଇ ଦେଇଥିଲି। ଟିକେ ପାଣି ଦେଇଦେଲି, ମସଲା ଟା ଲାଗିଗଲେ ଭଲ ଲାଗିବନି, ସିଝିବନି। ଟିକେ ସିଝିଗଲା ପରେ ତା ଦେହରେ ଟମାଟୋ ଲାଷ୍ଟକୁ ପକେଇଦେଲେ ବାସ୍ ବନିଯିବ। ସେଇଟା ବି ଟିକେ ଟମାଟୋ ବି ଟିକେ ସିଝିବା ଦରକାର। ଏବେ ଫୁଟି ଗଲାଣି, ମସଲା ବି ସିଝି ଗଲାଣି। ତା ଦେହରେ ମୁଁ ଟମାଟୋ ଦେଇ ଦେଇଥିଲି। ଟମାଟୋକୁ ଟିକେ ତଳକୁ ଦାବି ଦାବି ଦେବେ, ସେ ବାମ୍ଫରେ ସିଝିଯିବ ଜଲଦି। ମୁଁ ବି ସେୟା କରିଛି, ତାକୁ ଟିକେ ଘୋଡେଇ ଘୋଡେଇ ଦେଇଛି। ଏବେ ଟମାଟୋ ସିଝି ଗଲାଣି, ଲୁଣ ଆଉ ଟିକେ ପକେଇଦେଲି ମସଲା ପାଇଁକି। ସେଇଟା ତ କେବଳ ଛତୁ ପାଇଁ ପକେଇଥିଲି, ଆଉ ମସଲା ପାଇଁ ପକେଇ ନଥିଲି। ଟମାଟୋ ସିଝିଯିବ ଏବେ, ତାକୁ ଘୋଡେଇ ଦବା ଟିକେ। ମୁଁ ଘୋଡେଇ ଦେଇଥିଲି, ଟମାଟୋ ସିଝି ଗଲାଣି। ଛତୁ ହେଇଯାଇଛି। ଆପଣ ଯଦି ଧନିଆ ପତ୍ର ଦେଇପାରିବେ ପକେଇ ବି ପାରିବେ, ମୁଁ କିନ୍ତୁ ପକେଇ ଦେଇଛି। କେହି କେହି ରାଇରେ ଧନିଆ ପତ୍ର ପକାନ୍ତିନି, ବଟ୍ ମୁଁ ପକେଇଛି, ମତେ ଭଲ ଲାଗେ। ଧନିଆ ପତ୍ର ପକେଇଦେଲି, ବାସ୍ ଏବେ ଗରମ ଗରମ ସର୍ଭ କରିବେ। ଏଇଟା ଟିକେ ରାଗୁଆ ରାଗୁଆ ଭଲ ଲାଗେ। ଥ୍ୟାଙ୍କ୍ସ, ରହିଲି।